ଲାଷ୍ଟ ବିଗତ 7 ବର୍ଷ ହେଲାଣି ଚାଲିଛି। ପିଲାମାନେ ଭୁବନେଶ୍ୱର ଖାଲି ଆମ ସ୍କୁଲ ପିଲା ନୁହଁ, ଯେଉଁମାନେ ସବୁ ଏଠି ଭଲ ପାଆନ୍ତି ବାସ୍କେଟବଲ୍କୁ ଖେଳିବାକୁ ଆସନ୍ତି। ବିଗ୍ ନମ୍ବରରେ 170 ପିଲା ଏଥର ଆସିଛନ୍ତି। ଆଉ 8ଟା ଟିମ୍, ଝିଅଙ୍କର 4ଟା, ପୁଅଙ୍କ 4ଟା ଟିମ୍ ହେଇଛି। ଆଉ ଆଜି ଆରମ୍ଭ ହେବ, 10 ତାରିଖ ଦିନ ଫାଇନାଲ୍ସ। ଆଉ ପିଲାମାନେ ସବୁ ଯେମିତି ଲିଗ୍ ଭଳିଆ ହିଁ ଖେଳ ହେବ। ଆଉ ସବୁ ବର୍ଷ ଏଇଟା ହେଉଛି, ଆଉ ଛୁଆମାନେ ଏନକରେଜ୍ ଗୋଟେ ଟୁର୍ଣ୍ଣାମେଣ୍ଟ ହେବା ଖେଳୁଛନ୍ତି, ଯେତେବେଳକୁ ଗୋଟେ ଟୁର୍ଣ୍ଣାମେଣ୍ଟ ହେଲେ ସେମାନେ ଆଉ ଟିକେ ଏକ୍ସାଇଟେଡ଼, ଆଉ ଟିକେ ପ୍ରାକ୍ଟିସ୍, ଆଉ ଟିକେ ମାନେ ଭଲ ଲାଗେ ତାଙ୍କୁ। ତା'ପରେ ଡିଫରେଣ୍ଟ ଟିମ୍, ମାନେ ସ୍କୁଲର ଖାଲି ଟିମ୍ ନୁହଁ, ଅନ୍ୟ ଅନ୍ୟ ସବୁ ଭୁବନେଶ୍ୱରର, ରାଉରକେଲାର ପିଲାମାନେ ଆସୁଛନ୍ତି ଆଉ ଏଠି ଖେଳୁଛନ୍ତି। ହଁ, ଆମ ଏଇ କ୍ୟାମ୍ପସ୍ରୁ ଏଇ ପିଲାମାନଙ୍କ ଭିତରୁ ହିଁ ଷ୍ଟେଟ୍ ଲେଭେଲ ସବୁ ବର୍ଷ ଆମର ପିଲା ଯାଉଛନ୍ତି, ଆଉ ନ୍ୟାସନାଲ୍ ଲେଭେଲକୁ ବି ଯାଉଛନ୍ତି। ନାଇଁ, ଆମର କପ୍ସ ଅଛି, କପ୍ସ ଅଛି, ଖାଲି ସେଇଆ ଅଛି, କ୍ୟାସ୍ ସରକାର ନାହିଁ। ଇଟ୍ସ ମୋର ଅଫ୍ ଫନ୍ ଗେମ୍ ଆଣ୍ଡ ଇଟ୍ ଇଜ୍ ନଥିଙ୍ଗ ଟୁ ବି କ୍ୟାସ୍। ଆମର ଏ ଟୁର୍ଣ୍ଣାମେଣ୍ଟ ଆମେ ଆରମ୍ଭ କଲୁ 2015ରେ। ଓଡ଼ିଶାରେ ଟିକେ ମ୍ୟାଚ୍ କମ୍ ବୋଲି, ଆଉ ବହୁତ ପିଲା ମ୍ୟାଚ୍ ଅପରଚୁନିଟି ପାଆନ୍ତିନି ବୋଲି ଆମର ପର୍ପୋଜ୍ ଥିଲା ସେ ପିଲାମାନଙ୍କୁ ଗୋଟେ ଏଇଠି ପ୍ଲାଟଫର୍ମ ଦେବୁ ଖେଳିବା ପାଇଁ। ଆମେ ଏରାଉଣ୍ଡ ଅଲ୍ ଓଡ଼ିଶା ସାରା 100 ବଏଜ୍ ଆଉ 60 ଗର୍ଲସ୍ ଏମାନଙ୍କୁ ନେଇକି ଆମେ କରିଛୁ। ବଏଜ୍ ଯେଉଁ 100 ବଏଜ୍ ତାଙ୍କୁ ଆମେ 8ଟା ଟିମ୍ରେ ଡିଭାଇଡ୍ କରୁଛୁ। ତାଙ୍କର ସବୁ ଅକ୍ସନ୍ ହେଲା, ସେଇ ଅକ୍ସନ୍ରେ ଯିଏ ଯେଉଁ କ୍ୟାପ୍ଟେନ୍ ମାନେ ଯେଉଁ ପିଲାଙ୍କୁ ଯାହା ଡାକିଲେ ଆମେ ସେଇ ଅନୁସାରେ ତାଙ୍କର ଟିମ୍ ଡିଭାଇଡ଼ ହେଇଛି। ଗର୍ଲସ୍ମାନଙ୍କୁ ଆମେ ତାଙ୍କର କ୍ୟାପାସିଟି, ପ୍ରିଭିୟସ୍ ଇୟର୍ ପର୍ଫର୍ମାନ୍ସ ଏସବୁ ଦେଖିକି ଆମେ 4ଟା ଟିମ୍ରେ ଡିଭାଇଡ଼ କରୁଛୁ। ଆଉ ଏଇଟା ଏଇନେ 1ରୁ 10 ତାରିଖ ଯାଏଁ ଚାଲିବ। ଚମ୍ପିଅନ୍ ଦଳକୁ ଟ୍ରଫି ସହ ପ୍ରାଇଜ୍ ମନି, ଆଉ ରନର୍ସ ଅପ୍ ଦଳକୁ ଟ୍ରଫି ସହ ପ୍ରାଇଜ୍ ମନି, ଆଉ ମେଡ଼ାଲ୍ ମିଳିବ ଆମର 10 ତାରିଖ ଦିନ ଫାଇନାଲ୍। ହାଏଷ୍ଟ ପ୍ରାଇସ୍ ଆମର ଶିବଶଙ୍କର ବେହେରା କଟକର, ତାଙ୍କର ପ୍ରାୟ 6200 କେତେ ଟଙ୍କାରେ ତାଙ୍କର ସବୁଠୁ ହାଏଷ୍ଟ ପ୍ରାଇସ୍। ସବୁ ଟିମ୍କୁ ଆମେ 10,000 ଲେଖାଏଁ ଦେଇଥିଲୁ। ପ୍ରାଇସ୍ ଟିକେ କମ୍ ଥିଲା, ଆମର ଅତି ବଡ଼ ଆମାଉଣ୍ଟ ନାହିଁ, କିନ୍ତୁ ଏ ବର୍ଷ ଆମେ ପ୍ରାଇସ୍ଟା ପଇସା ଦେଇ ଗୋଟେ ଷ୍ଟାର୍ଟ କଲୁ। 10,000 ଲେଖାଏଁ ଇଚ୍ ଟିମ୍କୁ ଦିଆହେଇଛି, ସେମାନେ ସେଇ ଅନୁସାରେ ଅକ୍ସନ୍ କଲେ କେଉଁ ପିଲା କେତେ ପାଇବ। ଶିବଶଙ୍କର ବେହେରା କଟକର, ସିଏ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିରେ ସର୍ଭିସ୍ କରୁଛନ୍ତି, ତାଙ୍କର ବେଷ୍ଟ ପ୍ରାଇସ୍ ସବୁଠୁ ହାଏଷ୍ଟ ଅକ୍ସନ୍ ହେଲା 6,000+।